ଆମ ସ୍କୁଲ ଖୋଲିଲା ଯେ ଆଉ ସ୍କୁଲରେ ପିଲାମାନେ ଗୋଟେ ବି ଜାଣିନଥିବେ ଆଜି ବୋଧେ ଗାଁ ଭିତରେ ଯାଇକିରି ସବୁ ପିଲାକୁ ଡାକବାକୁ କହିବି ତ ବେଗା ଯାଇକି ସବୁ ଆସିବେ ଦେଖ ଯାଉଛି ଦେଖ ଯାଇକି ଟିକେ ଗାଁ ପିଲାମାନଙ୍କୁ ସେଠି ଡାକବାକୁ କହିବି ପିଲାମାନେ ଡାକିଲେ ଆସିବେ ପର ଲାଗୁଛି ଯାଇ ଦେଖି କୁଆଡ଼େ ଯେ ଆଜି ସ୍କୁଲ ଖୋଲିଲା ଜାଣିଛୁ କି ନାଇଁ ଯେ ପିଲାମାନଙ୍କୁ ଟିକେ ଡାକିଦେବୁ ସବୁ ହେଲା ସ୍କୁଲରେ ସବୁ ଜମ ଟିକେ ବେଗି ସ୍କୁଲ ଆରମ୍ଭ କରିବା ହେଲା ଆଉ ସବୁ ପିଲା ଡାକିବୁ ଯେ ସ୍କୁଲ ଖୋଲିଲା ସାର୍ ଡାକୁଥିଲେ ବିଜ୍ଞାସ ବୋଲି ତୋର ଯେତିକି ସାଙ୍ଗସାଥି ପିଲାଙ୍କୁ ଡାକିକି ଟିକେ ସ୍କୁଲକୁ ଆଣିବୁ ହେଲା ଜଲ୍ଦି ଟିକେ ଆଇଲେ ଏକା ସ୍କୁଲ ଆମେ ଆରମ୍ଭ କରିବା ଆଜି ଆମର ବାବାରେ ଆମର ମା କୁନ୍ତି କାଲ ଗଲା ତ ଆମର ବାବୁ ଆଇଲେ ଆମେ ବସିକରି ପାଠ ପଢୁ ଏତିକି ଲୋକ ମିଶାରେ।